ବାଳ ବଜାତ ମାଇକିନିଆ ରାତି ଅଧରେ ଗେଟ୍ ଆଗରେ ଠିଆ ହେଇକି ନାହାଳୁଛି ବାଳ ଶାନ୍ତିରେ ଟିକେ ରାତି ଅଧରେ ମାଇପ ପାଖରେ ଶୁଇତେ ବି ଦେବେନି କି ବାଳ ଡେଲିଭରି କରିତେ ହେଇଛି ରାତି ଅଧର ବାଳ ଗାଣ୍ଡି ମାରିକି ତୋ ଘରକୁ ମୁଁ ଡେଲିଭରି କରିଦେମି ରେ ବାଳ ମୁଁ ହେଲି ଡଗେସ୍ ଗାଣ୍ଡି ମାରି କରିଦେବି ତୋର ସବୁ ଶେଷ ବାଳ ମାଇଣ୍ଡ ଟେନସନ କରୁଛି ଦେଇଛି ଖୁଲି ଏକାଥରେ ଜୋର ସେ କବାଟ ଏକାଥରେ କବାଟ ଯାଇକି ତା ମୁହଁର ବାଜିଥିବ ବାଳ ତା ପାନିଆ ଘର ଖସିଥିବ ବାଳ ଘରକୁ ଯାଇକି ଘରକୁ ଯେତେବେଳେ ଯିବ ତା ଘଇତା ତାକୁ ଚିହ୍ନି ପାରିବନି ମୁହଁ ତ ଚେପା ହେଇଥିବ କହିବ ଇଏ କିଏ ଭାଇ ପଳେଇ ଆଇଲା କିଠି ବାଳ ରାତି ଅଧରେ ଆସିକି ଗେଟ୍ କତିରେ ଠିଆଇକି ନାଳୁଛି ବାଳ ଗାଣ୍ଡି ମାରିଦେବି ରେ ଝିଅ ଗାଣ୍ଡି ମାରିଦେବି ମୁଁ ମତେ ଜାଣିନୁ ମୁଁ ବହୁତ ଷ୍ଟ୍ରିକ୍ଟ ରଗେଶ ଗାଣ୍ଡି ମାରି କରିଦେବି ତୋର ସବୁ ଶେଷ ଇ ଉ ବଉ ବଉ